ଜୟ ଜଗନ୍ନାଥ। ମୁଁ ହେଉଛି ବିଭୂତି, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ନଲେଜକୁ। ଆଜି ଆମେ ଜାଣିବା ଆମ ଦେଶର କିଛି ନିର୍ବାଚନ ବିଷୟରେ। ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ନିର୍ବାଚନ। ପୁଣି ଥରେ ଦେଖିବାକୁ ମିଳିବ କିଛି ନୂଆ ଓ ପୁରୁଣା ଚେହେରା। ସେମାନେ ପୁଣି ଦାଣ୍ଡ ଦାଣ୍ଡ ବୁଲି ଆପଣଙ୍କୁ ଆପଣଙ୍କ ମୂଲ୍ୟବାନ ଭୋଟର ଭିକ ମାଗିବେ, ଆପଣଙ୍କୁ ଦେବେ କିଛି ମିଛ ପ୍ରତିଶ୍ରୁତି। କିଏ ନିଜର ଦଳ ନାଁରେ ତ କିଏ ଜାତି ଓ ଧର୍ମ ନାଁରେ ମିଛ କହିବେ, ଆଉ କିଏ ଆପଣଙ୍କୁ ଜାତି ଓ ଧର୍ମର ଭୟ ଦେଖାଇବେ ତ ଆଉ କିଏ ଚାକିରିର ଲୋଭ, ଆଉ କିଏ ଆପଣଙ୍କ ଆପଣଙ୍କ ପିଲାଙ୍କର ଭବିଷ୍ୟତକୁ ନେଇ କିଛି ମିଛ ସ୍ୱପ୍ନ ଦେଖାଇବେ। କିନ୍ତୁ ସାବଧାନ, ନା ଆମର ଜାତି ଧର୍ମ ବିପଦରେ ଅଛି ନା ପିଲାଙ୍କ ଭବିଷ୍ୟତ। ଯଦି କିଛି ବିପଦରେ ଅଛି ତ ସେମାନଙ୍କ ଆସନ, ଯେଉଁଥିପାଇଁ ସେମାନେ ଆପଣଙ୍କୁ ପ୍ରତ୍ୟେକ ବର୍ଷ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଯଦି କିଛି ଠିକ୍ କରିବାର ଅଛି ତ ମାନବିକତା ଓ ଆମର ଭାଇଚାରା, ଯାହାକି ଆମ ଦେଶର ଚିହ୍ନ ଅଟେ। କାରଣ ଏଠାରେ ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଜାତିର ଲୋକ ବସବାସ କରନ୍ତି। କିନ୍ତୁ ରାଜନୀତିର ନିର୍ବାଚନ ନାଁରେ ସେମାନେ ଭରି ଦେଉଛନ୍ତି ଆମ ଭିତରେ ହିଂସା। ସେଥିପାଇଁ ଆମେ ସମସ୍ତେ ଏକ ହୋଇ ସେମାନଙ୍କ କଡ଼ା ମୁକାବିଲା କରିବା। ଆମର ଶକ୍ତି ହେଉଛି ଆମର ଭୋଟ। ଆମେ ସେଥିପାଇଁ ଏହି ଭୋଟ ଏପରି ଲୋକଙ୍କୁ ଦେବା ଯିଏକି ସଚ୍ଚୋଟ ଓ କେବେ ମଧ୍ୟ ଧର୍ମ ଓ ଜାତିର ନାଁରେ କୌଣସି ପ୍ରତିବାଦ ଆଣୁନଥିବ। ଏହି ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଖାସ କରିକି ସେୟାର ତ ନିଶ୍ଚିତ କରନ୍ତୁ। ସମସ୍ତଙ୍କ ଭିତରେ ସଚେତନ ଆଣିବା ଆମର କର୍ତ୍ତବ୍ୟ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।